ବିକଳ ଭଳିଆ ଖାଇ ଆଜି କେମିତି ନାମଟି ନେଲି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟ ମୋର ଥିଲା ଆକ୍ଚୁଆଲି ମ୍ୟୁସିଲି, କର୍ନଫ୍ଲେକ୍ସ, କ୍ଷୀର, କଦଳୀ, ପୁରା ହେଲ୍ଦି ଖାଇବା ମୋର ଥିଲା। ତ ତାପରେ ମୁଁ ଡିସାଇଡ୍ କରିଥିଲି ଆଜି ମୋ ଡିସିସନରେ ରୋଷେଇ ହେଇଥିଲା, କାରଣ ସବୁବେଳେ ମୁଁ ଆଗେ ଡୁଗୁଙ୍କୁ ପଚାରେ ଯେ ଡୁଗୁ ତମେ କ'ଣ ଖାଇବ। ଆଜି ତାଙ୍କ କଥା ମୁଁ ଶୁଣିଲିନି, ଯେହେତୁ ମୋ ମାମା ପୋଇ ପୁରା ଫ୍ରେଶ୍ ଦେଇଥିଲା। ଓହ, ପୋଇ ଘାଣ୍ଟ ଚିଙ୍ଗୁଡ଼ି ପକେଇକି ତ ସେ ବହୁତ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଜି ନନଭେଜ୍ ଆମେ ପକେଇ ନଥିଲୁ। ଖାଲି ପୋଇ ଆଉ ବୋଇତାଳୁ ଆଉ ରହିଲା ଯେଉଁ ବୁଟ ଡାଲି ଏମିତି ପକେଇକି ଆଜି ଗୋଟେ ଘାଣ୍ଟ କରିଥିଲୁ। ଘାଣ୍ଟ ସହିତ ପିଠା ମୁଁ କରିଦେଇଥିଲି, କାରଣ ଡୁଗୁ ହିଁ କହିଥିଲି ନାଇଁ ଠିକ୍ ଅଛି ଯଦି ଏଇଟା କରିଛ ତାହେଲେ ମୁଁ ତା ସହିତ ପିଠା ଖାଇବି, ତ ତମେ କରିଦିଅ। ତ ସାଙ୍ଗମାନେ ଏତେ ଟେଷ୍ଟି ହେଇଥିଲା ମୋ ଖାଇବା, ଦେଖନ୍ତୁ ମୁଁ ଏତେ ବିକଳରେ ଖାଇଲି ଯେ ମୋ ତଣ୍ଟିରେ ଅଟକି ଗଲା, ମାନେ ଏମିତି ଅଟକିଲା ମୁଁ ଭାବିଲି ମୋ ଜୀବନଟା ଏଇଠି ପଳେଇବ। କିନ୍ତୁ ଥ୍ୟାଙ୍କ୍ସ ଗଡ଼୍ ମୁଁ ବଞ୍ଚିଗଲି। ଦେଖନ୍ତୁ ଆଉ ପାଣି ବି ପିଇ ନେଲା ପରେ ଦେଖନ୍ତୁ ମୁଁ ଗୋଟେ ରିସିଭ୍ କରିଥିଲି ଗୋଟେ ଛୋଟ ଫ୍ୟାନ୍। ଆଉ ଏଇଟା ଜାଣିଛନ୍ତି କେଉଁ ରୁମ୍ ପାଇଁ ମୁଁ ଆଣିଥିଲି? ଆକ୍ଚୁଆଲି ଏଇଟା ରୋଷେଇ ଘର ପାଇଁ। କ'ଣ ପାଇଁ ନା ସାଙ୍ଗମାନେ, ରୋଷେଇ ଘରେ ଏମିତି ଗରମ ହେଉଛି, ଏତେ ବର୍ଷା ହେଇକି ବି ଏତେ ଗରମ ହେଉଛି ମୁଁ ଆପଣଙ୍କୁ କ'ଣ କହିବି। ତ ସ୍ୱାମୀଙ୍କ ସହିତ ଲଗେଇ ଆଣିଲି। ଆଉ ଦେଖନ୍ତୁ ତା ପ୍ରିପାରେସନ୍ ବି କିଛି ନଥିଲା, ମାନେ ଆମ ହାତ ପାଉନଥିଲା। ସେ ସିଲିଣ୍ଡରକୁ ଆଣି ଚଢ଼ି ସେ ଲଗେଇ ହିଁ ଦେଲେ। ତାପରେ ରାତି ଖାଇବାରେ ଡୁଗୁ ଖାଇଥିଲେ ମ୍ୟାଗି, ଆଉ ମୁଁ ସେଇ ବାସି ଖାଇବା ଖାଇକି